My dear students, welcome to all of you to this class. ପିଲାମାନେ ପୂର୍ବରୁ ଆମେ ପ୍ରେଜେଣ୍ଟ ସିମ୍ପଲ୍, ପାଷ୍ଟ ସିମ୍ପଲ୍ ଏବଂ ଫ୍ୟୁଚର ସିମ୍ପଲ୍ ବିଷୟରେ ପଢ଼ି ସାରିଛୁ। ଆସ ଆଜି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପାଷ୍ଟ କଣ୍ଟିନ୍ୟୁଅସ୍ ଏବଂ ଫ୍ୟୁଚର କଣ୍ଟିନ୍ୟୁଅସ୍ ବିଷୟରେ ପଢ଼ିବା। ପ୍ରଥମେ ପଢ଼ିବା ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଆଫର୍ମେଟିଭ୍ ସେଣ୍ଟେନ୍ସ ବା ସାଧାରଣ ବାକ୍ୟ। ଏହାର ସୂତ୍ରଟି ହେଲା ସବଜେକ୍ଟ ପ୍ଲସ୍ ଏମ୍ ଇଜ୍ ଆର୍ ପ୍ଲସ୍ ଭାର୍ବର ଆଇଏନ୍ଜି ଫର୍ମ। ଫର୍ ଏକ୍ଜାମ୍ପଲ୍, ରାମ ଇଜ୍ ଗୋଇଂ। ଏଠାରେ ରାମ ହେଉଛି ସବଜେକ୍ଟ, ତାପରେ ବ୍ୟବହାର ହୋଇଛି ଇଜ୍ ଏବଂ ଶେଷରେ ବ୍ୟବହାର କରାଯାଇଛି ଗୋ ଭାର୍ବର ଆଇଏନ୍ଜି ଫର୍ମ ଗୋଇଂ। ଠିକ୍ ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା ଦେ ଆର୍ ପ୍ଲେଇଂ। ନେକ୍ସଟ ପଢ଼ିବା ଆମେ ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତି ସୂଚକ ବାକ୍ୟ। ବାକ୍ୟରେ କିପରି ଆମେ ନଟ୍ର ବ୍ୟବହାର କରିବା, ତାହାର ସୂତ୍ରଟି ହେଲା ସବଜେକ୍ଟ ପ୍ଲସ୍ ଏମ୍ ଇଜ୍ ଆର୍ ପ୍ଲସ୍ ନଟ୍ ପ୍ଲସ୍ ଭାର୍ବର ଆଇଏନ୍ଜି ଫର୍ମ। ଫର୍ ଏକ୍ଜାମ୍ପଲ୍, ଆଇ ଏମ୍ ନଟ୍ ଇଟିଂ। ଏଠାରେ ପ୍ରଥମେ କ'ଣ ବ୍ୟବହାର କରାଯାଇଛି? ସବଜେକ୍ଟ ଆଇ ବ୍ୟବହାର କରାଯାଇଛି, ତାପରେ ବ୍ୟବହାର କରାଯାଇଛି ଏମ୍ ଏବଂ ତାହାପରେ ବ୍ୟବହାର କରାଯାଇଛି ନଟ୍ ଏବଂ ଶେଷରେ ବ୍ୟବହାର କରାଯାଇଛି ଇଟ୍ ଭାର୍ବର ଆଇଏନ୍ଜି ଫର୍ମ ଇଟିଂ। ଠିକ୍ ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା ୱି ଆର୍ ନଟ୍ ରିଡ଼ିଂ। ନେକ୍ସଟ ପଢ଼ିବା ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନସୂଚକ ବାକ୍ୟ। ଆମେ ପ୍ରଶ୍ନ କିପରି ତିଆରି କରିବା, ଏହାର ସୂତ୍ରଟି ହେଲା ଏମ୍ ଇଜ୍ ଆର୍ ପ୍ଲସ୍ ସବଜେକ୍ଟ ପ୍ଲସ୍ ଭାର୍ବର ଆଇଏନ୍ଜି ଫର୍ମ। ଫର୍ ଏକ୍ଜାମ୍ପଲ୍, ଆର୍ ୟୁ ପ୍ଲେଇଂ। ଏଠାରେ ପ୍ରଥମେ ଆର୍ ବ୍ୟବହାର କରାଯାଇଛି, ତାପରେ ସବଜେକ୍ଟ ୟୁ ବ୍ୟବହାର କରାଯାଇଛି ଏବଂ ଶେଷରେ ପ୍ଲେ ଭାର୍ବର ଆଇଏନ୍ଜି ଫର୍ମ ପ୍ଲେଇଂ ବ୍ୟବହାର କରାଯାଇଛି। ଠିକ୍ ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା ଇଜ୍ ହି ସ୍ଲିପିଂ। ନେକ୍ସଟ ପଢ଼ିବା ଆମେ ନେଗେଟିଭ୍ ପ୍ଲସ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଉଭୟ ନାସ୍ତି ସୂଚକ ଓ ପ୍ରଶ୍ନସୂଚକ ବାକ୍ୟ। ଉଭୟ ଆମେ ନଟ୍ର ବ୍ୟବହାର କରିବା ଏବଂ ପ୍ରଶ୍ନ ମଧ୍ୟ କରିବା। ଏହାର ସୂତ୍ରଟି ହେଲା ଏମ୍ ଇଜ୍ ଆର୍ ପ୍ଲସ୍ ସବଜେକ୍ଟ ପ୍ଲସ୍ ନଟ୍ ପ୍ଲସ୍ ଭାର୍ବର ଆଇଏନ୍ଜି ଫର୍ମ। ଫର୍ ଏକ୍ଜାମ୍ପଲ୍, ଇଜ୍ ହି ନଟ୍ ଇଟିଂ। ଏଠାରେ ପ୍ରଥମେ ଇଜ୍କୁ ବ୍ୟବହାର କରାଯାଇଛି, ତାପରେ ବ୍ୟବହାର ହୋଇଛି ସବଜେକ୍ଟ ହି ଏବଂ ତାହାପରେ ବ୍ୟବହାର ହୋଇଛି ନଟ୍ ଏବଂ ଶେଷରେ ବ୍ୟବହାର କରାଯାଇଛି ଇଟ୍ ଭାର୍ବର ଆଇଏନ୍ଜି ଫର୍ମ ଇଟିଂ। ଠିକ୍ ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା ଏମ୍ ଆଇ ନଟ୍ ଗୋଇଂ। ବର୍ତ୍ତମାନ ପଢ଼ିବା ଆମେ ପାଷ୍ଟ କଣ୍ଟିନ୍ୟୁଅସ୍। ପାଷ୍ଟ କଣ୍ଟିନ୍ୟୁଅସ୍ର ଆଫର୍ମେଟିଭ୍ ସେଣ୍ଟେନ୍ସ ବା ସାଧାରଣ ବାକ୍ୟ। ଏହାର ସୂତ୍ରଟି ହେଲା ସବଜେକ୍ଟ ପ୍ଲସ୍ ୱାଚ୍ ୱେର୍ ପ୍ଲସ୍ ଭାର୍ବର ଆଇଏନ୍ଜି ଫର୍ମ। ଫର୍ ଏକ୍ଜାମ୍ପଲ୍, ଦେ ୱେର୍ ପ୍ଲେଇଂ। ଏଠାରେ ପ୍ରଥମେ ସବଜେକ୍ଟ ଆକାରରେ ଦେ ବ୍ୟବହାର କରାଯାଇଛି, ତାପରେ ବ୍ୟବହାର ହୋଇଛି ୱେର୍ ଏବଂ ଶେଷରେ ବ୍ୟବହାର ହୋଇଛି ପ୍ଲେ ଭାର୍ବର ଆଇଏନ୍ଜି ଫର୍ମ ପ୍ଲେଇଂ। ଠିକ୍ ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା ସି ୱାଚ୍ ଇଟିଂ। ନେକ୍ସଟ ପଢ଼ିବା ଆମେ ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତି ସୂଚକ ବାକ୍ୟ ବା ଆମେ ବାକ୍ୟରେ କିପରି ନଟ୍ର ବ୍ୟବହାର କରିବା। ଏହାର ସୂତ୍ରଟି ହେଲା ସବଜେକ୍ଟ ପ୍ଲସ୍ ୱାଚ୍ ୱେର୍ ପ୍ଲସ୍ ନଟ୍ ପ୍ଲସ୍ ଭାର୍ବର ଆଇଏନ୍ଜି ଫର୍ମ। ଫର୍ ଏକ୍ଜାମ୍ପଲ୍, ମଦର୍ ୱାଚ୍ ନଟ୍ କୁକିଂ। ଏଠାରେ ପ୍ରଥମେ ମଦର୍କୁ ସବଜେକ୍ଟ ଆକାରରେ ବ୍ୟବହାର କରାଯାଇଛି, ତାପରେ ବ୍ୟବହାର ହୋଇଛି ୱାଚ୍ ଏବଂ ତାହାପରେ ବ୍ୟବହାର ହୋଇଛି ନଟ୍ ଏବଂ ଶେଷରେ ବ୍ୟବହାର ହୋଇଛି କୁକ୍ ଭାର୍ବର ଆଇଏନ୍ଜି ଫର୍ମ କୁକିଂ। ଠିକ୍ ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା ୱି ୱେର୍ ନଟ୍ ସୁଇମିଂ। ନେକ୍ସଟ ପଢ଼ିବା ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନସୂଚକ ବାକ୍ୟ। ଆମେ ପ୍ରଶ୍ନ କିପରି ତିଆରି କରିବା, ଏହାର ସୂତ୍ରଟି ହେଲା ୱାଚ୍ ୱେର୍ ପ୍ଲସ୍ ସବଜେକ୍ଟ ପ୍ଲସ୍ ଭାର୍ବର ଆଇଏନ୍ଜି ଫର୍ମ। ଫର୍ ଏକ୍ଜାମ୍ପଲ୍, ୱେର୍ ୟୁ ରାଇଟିଂ। ଏଠାରେ ପ୍ରଥମେ ପ୍ରଶ୍ନ ପାଇଁ ୱେର୍ ପ୍ରଥମେ ବ୍ୟବହାର କରାଯାଇଛି, ତାପରେ ବ୍ୟବହାର ହୋଇଛି ସବଜେକ୍ଟ ୟୁ ଏବଂ ଶେଷରେ ବ୍ୟବହାର କରାଯାଇଛି ରାଇଟ୍ ଭାର୍ବର ଆଇଏନ୍ଜି ଫର୍ମ ରାଇଟିଂ।
ठीक सेहीपरि आउ गोटे एग्जांपल है वाच आई गोइंग। नेक्स्ट पढ़िबा आमे नेगेटिव प्लस इंट्रोगेटिव सेंटेंस उभय नास्ति सूचक एवं प्रश्न सूचक वाक्य। यार सूत्रटी है वाच वेयर प्लस सब्जेक्ट प्लस नॉट प्लस भार्बर आईएनजी फॉर्म। फॉर एग्जांपल वाच सीता नॉट डांसिंग। एठारे प्रश्न पाई प्रथमे वाच व्यवहार कराई एवं एही वाक्य रे नॉट रो मध्य व्यवहार कराई। वाक्यटू देखिबा प्रथमे कौन अच्छी प्रथमे अच्छी वाच ताहापर अच्छी सब्जेक्ट आकर रे सीता एवं सीता पर व्यवहार कराई नॉट एवं शेष व्यवहार कराई डांस भार्बर आईएनजी फॉर्म डांसिंग। ठीक से हीपरि आउ गोटे एग्जांपल है वेयर दे नॉट ब्रिंगिंग। वर्तमान पढ़िबा आमे फ्यूचर कंटिन्यूअस। फ्यूचर कंटिन्यूअस रो एफर्मेटिव सेंटेंस बा साधारण वाक्य। यार सूत्रटी है सब्जेक्ट प्लस विल बी प्लस भार्बर आईएनजी फॉर्म। फॉर एग्जांपल आई विल बी गोइंग। एटा प्रथमे सब्जेक्ट आकार रे आई व्यवहार होईछि तापर व्यवहार कराई विल बी एवं शेष व्यवहार कराई गो भार्बर आईएनजी फॉर्म गोइंग। ठीक से हीपरि आउ गोटे एग्जांपल है यू विल बी रनिंग। नेक्स्ट पढ़िबा हमें नेगेटिव सेंटेंस बा नास्ति सूचक वाक्य बा आमे नॉट रो किपरि व्यवहार करिबा। यार सूत्रटी है सब्जेक्ट प्लस विल नॉट बी प्लस भार्बर आईएनजी। एठारे विल और बी मध्य नॉट को व्यवहार कराई। फॉर एग्जांपल वी विल नॉट बी वॉकिंग। एटा प्रथमे सब्जेक्ट आकर रे वी व्यवहार होईछि तापर विल और बी मध्य नॉट को व्यवहार कराई विल नॉट बी तापर शेष व्यवहार कराई वाल्क भार्बर आईएनजी फॉर्म वॉकिंग। ठीक से परी आ गोटे एग्जांपल है सीता विल नॉट बी कुकिंग। नेक्स्ट पढ़िबा आमे इंट्रोगेटिव सेंटेंस बा प्रश्नसूचक वाक्य। आमे किपरि प्रश्न तैयारी करिबा। यार सूत्रटी है विल प्लस सब्जेक्ट प्लस बी प्लस भार्बर आईएनजी। एठार प्रथम विल व्यवहार होईछि एवं सब्जेक्ट पर बी व्यवहार होईछि। फॉर एग्जांपल विल फादर बी वर्किंग। एठार प्रथम विल व्यवहार कराई तापर सब्जेक्ट आकार रे फादर व्यवहार होईछि एवं फादर पर बी व्यवहार होईछि एवं शेष व्यवहार होईछि वर्क भार्बर आईएनजी फॉर्म वर्किंग। ठीक से हीपरि आ गोटे एग्जांपल है विल दे बी फाइटिंग। नेक्स्ट पढ़िबा आमे नेगेटिव प्लस इंट्रोगेटिव सेंटेंस बा उभय नास्ति सूचक एवं प्रश्न सूचक वाक्य। आमे नॉट रो मध्य व्यवहार करिबा एवं प्रश्न मध्य करिबा। यार सूत्रटी है विल प्लस सब्जेक्ट प्लस नॉट बी प्लस भार्बर आईएनजी। फॉर एग्जांपल विल यू नॉट बी रीडिंग। एठार प्रथमे कौन व्यवहार होईछि प्रथमे व्यवहार होईछि विल ताहापर सब्जेक्ट आकार रे व्यवहार होईछि यू एवं यू पर व्यवहार होईछि नॉट बी एवं शेष व्यवहार कराई रीड भार्बर आईएनजी फॉर्म रीडिंग। ठीक से हीपरि आ गोटे एग्जांपल है विल दे नॉट बी प्लेइंग।